Good morning everyone. ତ ଆଜି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ, ମାନେ ଅଫିସ୍ ନ ଯିବା ପୂର୍ବରୁ ପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି, ଚାଲନ୍ତୁ ଦେଖିବା ଏ ଛୋଟିଆ ମିନି ବ୍ଲଗ୍ରେ। ତ ଏଠି ମୁଁ ଠାକୁର ପୂଜା ସାରିଦେଇ ସକାଳୁ ସକାଳୁ ଉଠି ଘର ଫର ପୋଛା କରି ମା ଲକ୍ଷ୍ମୀଙ୍କୁ ତ ପୂଜା ମୁଁ କରିସାରିଲିଣି ଅଲରେଡ଼ି। ତ ଏବେ ଲକ୍ଷ୍ମୀଙ୍କ ପୂଜା ମୋର ସରିଯାଇଛି ଲଗଭଗ। ତ ତା ସହିତ ମୁଁ ଆଜି ଖାଇବାରେ ବନଉଛି ବ୍ରେକଫାଷ୍ଟରେ ପନିର ପରଟା। ସେଥିପାଇଁ ମୁଁ ଏଠି ଅଟା ଆଉ ମଇଦା, କଳା ଜିରା ଦେଇକି ଚକଟି ନେଇଛି। ଏବେ ମୁଁ ପନିର ଆଉ ଆଳୁକୁ ମଧ୍ୟ ପ୍ରେସ୍ କରିକି ରଖିଦେଇଛି, ଯେହେତୁ ମୋତେ ପନିର ପରଟା ବନେଇବାର ଅଛି। ଏଠି ଅଦା ଆଉ ରସୁଣ ଛେଚା, ପିଆଜ ଫିଆଜ ସବୁ ନେଇକି ଏକଦମ ରେଡ଼ି କରିକି ମୁଁ ରଖିଦେଇଛି ପନିର ପରଟା। ଏଠି ମସଲା ଦେଇକି ମୁଁ ପନିରଟାକୁ ଆଉ ଥରେ ଭାଜିଦେଲି, ମାନେ କି ପନିରର ମସଲା ପୁରା ରେଡ଼ି। ତା ସହିତ ଆମର ଅଟା ବି ରେଡ଼ି do ବନେଇବା ପାଇଁ। ତ ଏଠି ମୁଁ do ବନେଇକି ରୁଟି ବେଲି ତା ଭିତରେ ମସଲା ଦେଇଦେଇଛି, ପନିରର ମସଲା। ତ ଏଠି ମୁଁ ଆଉ ଗୋଟେ ରୁଟି ଆଣି ତାପରେ ପକାଇକି ମୋର ପନିର ପରଟାର ପ୍ରିପାରେସନ୍ରେ ଜୋରଦାର ଲାଗିଯାଇଛି। ଏଠି ମୋର ବନିଗଲା ପନିର ପରଟା। ତ ବହୁତ ୟମି ଥିଲା ଆଉ ମସଲାର ବାସ୍ନା ବଢ଼ିଆ ଥିଲା। ତ ଏଠି ମୋର ପରଟା ରେଡ଼ି ହେଇଗଲା। ତା ସହିତ ଏଠି ମୁଁ ସେକି ମଧ୍ୟ ଦେଲି ପରଟା। ତ ଏଠି ଅଲଗା ଥରେ ତେଲ ଲଗେଇଦେଲି ତା ଠେଇଁ, ଦେନ୍ ତାକୁ ଏପଟ ସେପଟ କରିଦେଲି, ବଟ୍ ରେଡ଼ି ଖାଇବା ପାଇଁ।